ଛତୁ ଫୁଟିଲା ଭଳି ଖୋଲିଛି ବେଆଇନ କ୍ଲିନିକ ଓ ପାଥୋଲାବ। ଲୁଟ୍ର ଶିକାର ହେଉଛନ୍ତି ରୋଗୀ, ମାଲେମାଲ ହେଉଛନ୍ତି ଘରୋଇ ସଂସ୍ଥା। ହେଲେ ଏଥିରେ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ମେଡିକାଲ ନିକଟରେ ରହିଛି ଅନେକ ବେଆଇନ କ୍ଲିନିକ ଓ ପାଥୋଲାବ। ସରକାରୀ ଡାକ୍ତରଖାନାରେ ପାଥୋଲାବ ଥିଲେ ମଧ୍ୟ ଏହି ରିପୋର୍ଟ ଉପରେ ଭରସା କରୁନାହାନ୍ତି ରୋଗୀ। କିଛି ଡାକ୍ତର ମଧ୍ୟ ଘରୋଇ ପାଥୋଲାବରୁ ଟେଷ୍ଟ କରିବା ପାଇଁ ରୋଗୀଙ୍କୁ କହୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାର ତ ଗଳିକନ୍ଦିରେ ଯୁଆଡ଼େ ଯିବା କ୍ଲିନିକ ଆଉ ପାଥୋଲାବ ଅଛି, ସେଠି ହସ୍ପିଟାଲରେ ଆଉ କାମ କରୁନି କିଛି। ହସ୍ପିଟାଲରେ ଯେଉଁ ରିପୋର୍ଟ ଲୋକ ଭରସା କରୁନାହାନ୍ତି, ଡାକ୍ତର ପାଖକୁ ଗଲେ ଡାକ୍ତରମାନେ କହୁଛନ୍ତି ଯେ ତୁମେ ହସ୍ପିଟାଲରେ କରନି, ଏମିତି ବ୍ୟବସ୍ଥା କରୁଛନ୍ତି। ଲୋକ ଯିବା ପାଇଁ ପ୍ରାଇଭେଟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଲୋକମାନେ ପ୍ରାଇଭେଟକୁ ଯାଇ ହନ୍ତସନ୍ତ ହେଉଛନ୍ତି, ପଇସା ଦେଇକି ହନ୍ତସନ୍ତ ହେଉଛନ୍ତି। ସରକାର ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ କରିଥିଲେ ଯେଉଁ ନୀତି ଯେ ବିନା ପଇସାରେ କରୁଛନ୍ତି, ସେଇଟା ହୋଇପାରୁନାହିଁ ଏବଂ ପରମିଶନ ମଧ୍ୟ ନାହିଁ। ବଡ଼ CDM ମଧ୍ୟ ବୁଲୁନାହାନ୍ତି, CDM ଯଦି ନିଜେ ବୁଲନ୍ତେ, କଲେକ୍ଟର ନିଜେ ବୁଲନ୍ତେ, ଏଭଳି କଥା ହୋଇପାରନ୍ତାନି। ଏତେ ଛତୁ ଫୁଟିଲା ଭଳିଆ ପାଥୋଲାବ ଆଉ କ୍ଲିନିକ ମଧ୍ୟ ହୁଅନ୍ତାନି, ଲୋକମାନେ ହଇରାଣ ହୁଅନ୍ତେ ନାହିଁ। ମେଡିକାଲରେ ସବୁ ପାଥୋଲାବ ଅଛି କିନ୍ତୁ ପ୍ରକୃତ ବ୍ୟବହାର ତାକୁ କରୁନାହାନ୍ତି ଏବଂ ବାହାରେ ପୁରା ଛତୁ ଫୁଡ଼େ ହାତ ଲେଖା ଡିଷ୍ଟାନ୍ସରେ ଛତୁ ଫୁଟିଲା ଲେଖା ପାଥୋଲାବ ହେଉଛି, ଯାହାଦ୍ୱାରା କି ଲୋକମାନେ କୌଣସି ପ୍ରକାର ଉପକୃତ ହେଉନାହାନ୍ତି ବା ପରୀକ୍ଷା ପ୍ରକୃତ ଭାବରେ ପରୀକ୍ଷାମୂଳକ ହେଇପାରୁନି, ଯାହାଦ୍ୱାରା କି ପ୍ରକୃତ ରୋଗ ବି ଚିହ୍ନଟ ହେଇପାରୁନି। ତେଣୁ ଲୋକମାନେ ହଇରାଣ ପଇସା ଖର୍ଚ୍ଚ କରୁଛନ୍ତି, ହଇରାଣ ହରକତ ହୁଅନ୍ତି, ବିଭିନ୍ନ ରୋଗରେ ମଧ୍ୟ ପ୍ରକୃତ ଉପଶମ ହେଇପାରୁନି, ଲୋକମାନେ ହଇରାଣ ହେଉଛନ୍ତି ଏବଂ ରୋଗ ମଧ୍ୟ ପୀଡ଼ିତ ହେଉଛନ୍ତି। ତେଣୁ ଏଇ ଯେଉଁ ପାଥୋଲାବ ଯେଉଁ କରାଯାଉଛି, ଯେଉଁ ବିଭିନ୍ନ ଛତୁ ଫୁଟିଲା ଭଳିଆ, ତାକୁ ଆ ପାଇଁ ଗୋଟେ ରୋଗ ଦରକାର। ଘରୋଇ ସଂସ୍ଥା ଓ କିଛି ଡାକ୍ତରଙ୍କ ମିଳିଭଗତରେ ଚାଲିଛି ବେଆଇନ କ୍ଲିନିକ ଓ ପାଥୋଲାବ। ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ସେପଟେ ବେଆଇନ କ୍ଲିନିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି CDMO। ମୁଁ ଜଏନ୍ କଲା ପରେ ଏଇ 6 ମାସ ଭିତରେ ମୁଁ ଦୁଇଟା ଚିଠି ଲେଖିଛି ସବୁ ବ୍ଲକ ମେଡିକାଲ ଅଫିସର DMMS ସମସ୍ତଙ୍କୁ ତାଗିଦ କରିଛି ଏବଂ ଦେଇଛି ଯେ ସରପ୍ରାଇଜ୍ ଭିଜିଟ୍ କର, ଯେଉଁମାନେ ବେଆଇନ ୱିଦାଉଟ୍ ପରମିଶନରେ କ୍ଲିନିକାଲ ଇଷ୍ଟାବ୍ଲିସମେଣ୍ଟକୁ ଡେଭିଏଟ୍ କରିକି ପାଥୋଲାବ କି ଆମର ଯେଉଁଗୁଡ଼ାକ ଇଏ ଖୋଲିଛନ୍ତି, ସବୁ କ୍ଲିନିକ ଖୋଲିଛନ୍ତି, ସେଗୁଡ଼ାକ ତାଙ୍କ ଲାଇନ୍ ଲିଷ୍ଟ କରିକି ତାଙ୍କ ଉପରେ ଦେଲେ ଆମେ ତାଙ୍କୁ ଆକ୍ସନ୍ ବି ନେଉଛୁ। ମିଳିଭଗତରେ ଏଇଭଳି ସଂସ୍ଥାମାନ ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଛନ୍ତି। ଗୋଟେ ପଟେ ରୋଗୀମାନେ ଶୋଷଣର ଶିକାର ହେଉଥିବା ବେଳେ ଏହାକୁ ରୋକ ଲଗାଇବାରେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ କିଛି ଘଟଣା ଆଉ ଦୁର୍ଘଟଣା ଘଟିଲା ପରେ ହିଁ ସରକାର ଓ ପ୍ରଶାସନର ଚେତା ଭାଙ୍ଗେ। ତେବେ ଏ ଦିଗରେ ପୂର୍ବରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।